ହ୍ୟାଲୋଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଗଲା ଆଉ ଏକ ନୂଆ ବଡ଼ ଅପଡେଟ୍, ଯାହାକି ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ରେ ବଡ଼ ଘୋଷଣା। କାଳିଆ ଯୋଜନାରେ ସାମିଲ ହେବେ 33 ଲକ୍ଷ ଚାଷୀ ପରିବାର, ଆଉ ସାମିଲ ହେବେ SHG ମହିଳା। ଆଉ ଏକ ବଡ଼ ହିତାଧିକାରୀମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଖବର ଆସିଛି, ଯେଉଁମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ଯଦି ସେମାନଙ୍କୁ ପଇସା ନ ମିଳୁଛି ତାହେଲେ ସେମାନେ ବି କିଛି ଏପରି ପଦକ୍ଷେପ ନେଇପାରିବେ ଯାହାକି ସେମାନଙ୍କୁ ପଇସା ମିଳିପାରିବ। ତ ଏଇଭଳି ଭାବରେ ବହୁତ ସାରା ଅପଡ଼େଟ୍ ଆସିଛି। କ'ଣ ରହିଛି ଅପଡ଼େଟ୍ଟି, ଆପଣମାନେ ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଭଲସେ ବୁଝିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେ ନ କରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଚାଷୀ ଓ SHG ଗ୍ରୁପ୍ର ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ନବୀନ ସରକାର। ପୂର୍ବ ପ୍ରତିଶ୍ରୁତି ମୁତାବକ ସରକାର ଗଠନର ପ୍ରଥମ ଦିନରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଉଛନ୍ତି ନବୀନ ସରକାର। ଏପରିକି କାଳିଆ ଯୋଜନାକୁ ବର୍ତ୍ତିତ କରାଯାଇ ଆହୁରି 33 ଲକ୍ଷ ପରିବାରଙ୍କୁ ସାମିଲ କରାଯାଉଛି ବୋଲି ଘୋଷଣା କରିଛନ୍ତି ନବୀନ ସରକାର। ଏହାସହ କାଳିଆ ଯୋଜନାରେ 75 ଲକ୍ଷ ପରିବାରକୁ ସାମିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ସରକାର। ପୂର୍ବରୁ କାଳିଆ ଯୋଜନାରେ 42 ଲକ୍ଷ ଚାଷୀ ପରିବାରଙ୍କୁ ସାମିଲ କରାଯାଇଥିଲା। ପ୍ରାୟ 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ବାବଦରେ 5000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ବଳକା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଖୁବ୍ ଶୀଘ୍ର କାଳିଆ ଟଙ୍କା ପଠାଇ ଦିଆଯିବ ବୋଲି କହିଛନ୍ତି ନବୀନ ସରକାର। ଏପରିକି କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେମାନଙ୍କୁ ମଧ୍ୟ ଦରଖାସ୍ତ ପକାଇବାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ନବୀନ ସରକାର। ଯଦି ଆପଣଙ୍କ ନାମ କାଳିଆ ଯୋଜନାର ହିତାଧିକାରୀ ଲିଷ୍ଟରେ ଥିବ ଆଉ ଆପଣମାନେ ଯଦି ପଇସା ନ ପାଇବେ ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ନିଆଯାଇଛି ଷ୍ଟେପ୍, ଯାହାକି ଆପଣମାନେ ଗୋଟେ ଦରଖାସ୍ତ ଆବେଦନ କରିପାରିବେ ତାଙ୍କ ପାଖକୁ, ଯାହାକି ଆମକୁ କ'ଣ ପାଇଁ ମିଳିଲାନି। ଯଦି ଆପଣ ହିତାଧିକାରୀରେ ଥିବେ ଆଉ ଆପଣଙ୍କୁ କ'ଣ ପାଇଁ ମିଳିଲାନି ତାହା ଆପଣଙ୍କୁ ସେ ଜଣାଇଦେବେ। ଆଉ ଯଦି ଭୁଲ ବଶତଃ ବି ଯଦି ଆପଣଙ୍କ ନାଁ ଥାଇକି ଆପଣଙ୍କୁ ନ ମିଳିଥିବ ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପଇସା। ଆଉ ସେହିଭଳି SHG ଗ୍ରୁପ୍ର ମହିଳାଙ୍କ ପାଇଁ 1000 କୋଟିର କାମକୁ କରିଛନ୍ତି ନବୀନ ସରକାର। ଯେପରିକି SHG ଗ୍ରୁପ୍ ମହିଳା 40 ପ୍ରକାର କାର୍ଯ୍ୟ କରିବେ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପୋଷାକ ତିଆରି କରିବା ଭଳି କାର୍ଯ୍ୟ ରହିଛି। ମଞ୍ଜି ଉତ୍ପାଦନ, ଚାରା ରୋପଣ, ମାଛ ଚାଷ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ, ମିଟର ରିଡିଂ ଓ ବିଲ୍ ଦାୟିତ୍ୱ ଭଳି କାର୍ଯ୍ୟ SHG ଗ୍ରୁପ୍ ବାଲାଙ୍କୁ ଦିଆଯିବ ବୋଲି କହିଛନ୍ତି ନବୀନ ସରକାର। ତ ଏହିଭଳି ଭାବରେ କାଳିଆ ଯୋଜନାର ଗୋଟେ ବଡ଼ ଖବର ଆସିଛି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।